ଆଜି ଶୁଣିବା ପଦ୍ମଜ ପାଳଙ୍କ କ୍ଷୁଦ୍ର ଗଳ୍ପ ଆଉ ଏକ ଜାଲିଆନା ୱାଲାବାଗ। ଆଖି ଆଗରେ ମୋର ଭାସିଗଲା ସେଇ ଦୃଶ୍ୟ, ହିଂସ୍ର ଡାୟରର ନିଷ୍ଠୁର ଆଦେଶରେ ସେଦିନ ଚାରିଆଡ଼ୁ ଛୁଟିଲା ଗୁଳିଗୋଳା। ଶାନ୍ତିକାମୀ ସେଇ ନିରୀହ ନିରସ୍ତ୍ର ଜନତା ପାଶବିକତାର ନିର୍ଲଜ ଆବେଗ ତଳେ କ୍ଷତବିକ୍ଷତ ହୋଇ ଢଳି ପଡ଼ିଲେ ମାଟି ଉପରେ। ଧୂସର ମାଟିର ରଙ୍ଗ ପାଲଟିଗଲା ମୁହୂର୍ତ୍ତକରେ ଲାଲ, ଆକାଶରେ ରକ୍ତର ଛିଟିକା ସେଦିନର ସନ୍ଧ୍ୟାକୁ କଲା ଆହୁରି ବିଭତ୍ସ ଭୟଙ୍କର। ଇଏ ଥିଲା 1919 ଏପ୍ରିଲ 19ର କାହାଣୀ, ଇତିହାସର ଏକ କରୁଣ ଅଧ୍ୟାୟ, ମଣିଷ ଉପରେ ମଣିଷର ଜଘନ୍ୟ ଅତ୍ୟାଚାରର ହୀନ ବୃତ୍ତାନ୍ତ। ଆଜି ଆଖି ଆଗରେ ମୋର ଆଉ ଏକ ଜାଲିଆନାୱାଲାବାଗ। ଠନ୍ ଠନ୍ ହୋଇ ଘଣ୍ଟା ବାଜି ଯିବା ପରେ ଶୁଭେ ସେଇ ସମ୍ମିଳିତ କଣ୍ଠର କୋରସ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ ଦିଅ ମୋତେ ଶୁଭ ବୁଦ୍ଧି ଦିଅ ଦିବ୍ୟ ଜ୍ଞାନ। ମନେ ପଡ଼ିଲା ମୋର ପିଲାଦିନ, ପୃଥିବୀ ଉପରୁ ସବୁଦିନ ପାଇଁ ଛପି ଯାଇଥିବା ଆର୍ତ୍ତମାଷ୍ଟ୍ରଙ୍କର କୋମଳ ମୁହଁର ଖଣ୍ଡିତ ଭୂଗୋଳ ଝଲସି ଉଠେ ମୋ ଆଖି ଆଗରେ, ପୁଣି ନାଚିଯାଏ ବୋଉର ପ୍ରତିମୂର୍ତ୍ତି। ସାର୍ଟ ପିନ୍ଧାଇ ମୁଣ୍ଡ କୁଣ୍ଡ କୁଣ୍ଡ କହୁଥିଲା, କାହାରି ସାଙ୍ଗରେ ଝଗଡ଼ା କରିବୁ ନାହିଁ, ମାଡ଼ଗୋଳ କରିବୁ ନାହିଁ, ମନ ଦେଇ ପାଠ ପଢ଼ିବୁ। ଶୁଣି ଶୁଣି ତାରି ଆଖି ଆଗରେ ବାହାରି ଯାଉଥିଲି ମୁଁ, କାନ୍ଧରେ ବ୍ୟାଗ ହାତରେ ତାଳପତ୍ରର ଛାପା ଧରି ସ୍କୁଲକୁ। ଆଜି ବୋଉ ନାହିଁ, ଆର୍ତ୍ତମାଷ୍ଟ୍ର ନାହାନ୍ତି, ନାହିଁ ସେ ଦିନ, ଅଛି କେବଳ ସ୍ମୃତି। ସବୁ ବିସ୍ମୃତିର କ୍ଷୟ କରା ଜ୍ୱଳନ୍ତ ଜିହ୍ୱାରୁ ରକ୍ଷା ପାଇଁ ଯାହା ସମୟ ଅସମୟରେ ମନ ଭିତରେ ପଶି ଚହଳ ପକାଏ, ମୁଁ ଭାବେ ମୁଁ ପୁଣି ପିଲା ହୋଇଯାଆନ୍ତି କି। ଲିଲିକ କୁହନ୍ତି ତୋ ବିଦ୍ୟାରାଣ, କୋଟି କୋଟି ବିଦ୍ୟାରାଣ ମୋତେ ଅଙ୍କ ଦେଖା। ରାଗରେ ମୁହଁ ଉପରେ ଛିଟିକି ପଡ଼ୁଥିବା କେଶକୁ ତାର କାଳିବୋଳା ହାତରେ କାନ କଡ଼ରେ ଜାକି ଦେଇ କହନ୍ତା, ଫିଟା ଫିଟା ମୋ ବିଦ୍ୟାରାଣ, କୂଅରେ ପଇଲା ଚଟୁ ତୋ ବିଦ୍ୟାରାଣ ଫିଟୁ। ଆଉ ବଞ୍ଚିଯାଆନ୍ତି ଆଜିର ଅସହାୟ ବର୍ତ୍ତମାନର ଅଗ୍ନିଦାହରୁ, ନିଦ ହେଉନଥିବା ଆତଙ୍କଗ୍ରସ୍ତ ରାତ୍ରିରେ ଟିକିଏ ଶୋଇପାରନ୍ତି ଚିନ୍ତାହୀନ ହୋଇ। ଆର୍ତ୍ତମାଷ୍ଟ୍ରେ କୁହନ୍ତେ, ସମୟ ଆଉ ଜୁଆର କାହାକୁ ଅପେକ୍ଷା କରେ ନା, ହସ୍ତାକ୍ଷରରେ ସେଇଆଡ଼ୁ ଗୋଲ ଗୋଲ କରି ବାରମ୍ବାର ଲେଖି ଲେଖି ମୁଁ ବୁଝିପାରନ୍ତି ନାହିଁ, ତାର ମାନେ ବୁଝିପାରନ୍ତି ନାହିଁ ମଣିଷଙ୍କର ବକ୍ର କଥା, ତାତ୍ସଲ୍ୟ ଭାଷା ସବୁଗୁଡ଼ାକ ସୁନ୍ଦର ସହଜ ଭାବେ ଆଖି ଆଗରେ ବିତି ଯାଉଥାନ୍ତା ସ୍ୱପ୍ନ ଭଳି ଇନ୍ଦ୍ରଜାଲ ଭଳି। ହଠାତ୍ ଇଚ୍ଛା ହେଲା ମୋର ସ୍କୁଲ ଆଡ଼ୁ ଯାଇ ବୁଲି ଆସିବି, ଦେଖି ଆସିବି ଅତୀତରେ ସେଇ ବିତେଇଥିବା ଦିନଗୁଡ଼ିକ କେମିତି ଆଜିକାଲି ଘୁରି ବୁଲୁଛନ୍ତି ଅଶରୀରରେ। ଅତୀତର ବୋଧେ ବର୍ତ୍ତମାନ ଉପରେ ଅଛି ଏକ ପ୍ରଚ୍ଛନ୍ନ ଅଧିକାର, ଯାହା ଯେତେ ଅସଂଲଗ୍ନ ହେଲେ ବି ଦୁର୍ନିର୍ବାର ତାର ଆକର୍ଷଣ। ସ୍କୁଲରେ ପହଞ୍ଚି ମୁଁ ହତବମ୍ବ ପାଲଟି ଯାଇଥିଲି, ଗୌରବର ଅତୀତ ପୁଣି ପ୍ରସବ କରିପାରେ ଏପରି ଏକ ବିଭତ୍ସ ବର୍ତ୍ତମାନକୁ, ଯାହା ଏକ ରକ୍ତମୁଖ ରାକ୍ଷସ ଭଳି ଭୟାନକ, ପୁଣି ଏତେ ଲଜ୍ଜାପ୍ରଦ, ତା ଥିଲା ମୋର କଳ୍ପନା ବାହାରେ। ଆସିଲା ବେଳେ ତ ଭୁଜ ଭାଇ କହୁଥିଲେ, କ'ଣ ବାବୁ ସ୍କୁଲ ଆଡ଼େ ଯାଉଛୁ କି। ସାମାନ୍ୟ ହସି ମୁଁ ମୁଣ୍ଡ ହଲାଇ ତାକୁ ଡାକିଲି ସାଥୀ ଦେବାକୁ, ମାତ୍ର ମୋତେ ଆଶ୍ଚର୍ଯ୍ୟ କରିଦେଇ ସେ ଉତ୍ତର ଦେଲା, କାହିଁକି ଯିବା, ମାଷ୍ଟର କ'ଣ ଆସିବଣି, ଏପର୍ଯ୍ୟନ୍ତ ଆସିନଥିବ, ପିଲାମାନେ ପ୍ରାର୍ଥନା କରୁଥିଲେ। ଏକ ଗୁଢ ରହସ୍ୟ ଖୋଲିଦେଲା ଭଳି ଭୁଜ ଭାଇ ମୁହଁ କରି କହିଲେ, ଆରେ ହାଇସ୍କୁଲ ଘଣ୍ଟା ବାଜିଲେ ଏମାନେ ସେଇ ଘଣ୍ଟା ଶୁଣି ଘଣ୍ଟା ବଜାନ୍ତି, ପ୍ରାର୍ଥନା କରନ୍ତି, ସେ ବାନା ମାଷ୍ଟର ଏମିତି ଜବତ କରିଛି ଯେ ଏ କଥାଟି ଟିକେ ଏପଟ ସେପଟ ହେବ ନାହିଁ, କିଏ ଜାଣେ ସେ ପୁଣି ଆଜି ଆସିବ କି ନାହିଁ। ମାଷ୍ଟର କ'ଣ ସବୁଦିନ ଆସନ୍ତି ନାହିଁ, ମୁଁ ପଚାରିଲି, ସବୁଦିନ କାହିଁକି ଆସିବ, ଯେଉଁଦିନ ଇଚ୍ଛା ହେଲା ଆସିବ, ଆସିକରି ଛୁଟି କରିଦେଇ କେଉଁଦିନ ଚାଲିଯିବ ତ କହିବ, ପୁଣି ଆମର ମିଟିଂ ଅଛି, କେଉଁଦିନ ଆସିବ ଦିନ ମୁଣ୍ଡ ଉପରେ ହେଲେ କହୁ କହୁ ଭୁଜ ଭାଇ ଚାରିଆଡ଼କୁ ଚାହିଁଲେ, ଚାପା କଣ୍ଠରେ ପାଖକୁ ମୋର ଘୁଞ୍ଚି ଆସି କହିଲେ, ବୁଝିଲ ସ୍କୁଲ ସେକ୍ରେଟାରୀ ସହ ପରା ତାର ସୋଲା ସୂତ୍ର ଅଛି, ଯେତେଦିନ ସ୍କୁଲକୁ ଆସିବ ନାହିଁ ସେ ଦରମାରୁ ଅଧେ ମାଷ୍ଟରର ଅଧେ ସେକ୍ରେଟାରୀର, ତମେ ଜାଣିନା କି। ଭୁଜ ଭାଇ ଯେମିତି ଶକ୍ତି ଫେରିପାଇଲା ଭଳି ମନ ମନେ ହେଲା, କଣ୍ଠ ତାଙ୍କର ସ୍ପଷ୍ଟ ଭାବେ ଦୂରକୁ ବି ସେତେବେଳେ ଶୁଭୁଥିଲା, ଏ ମାଷ୍ଟରର ପରା ଦି ମାସେ ଗୋଟାଏ ଭଡ଼ାଟି ଆଣି ତାକୁ ମାସକୁ 60 ଟଙ୍କା କରିଦେଇ ରଖିଥିଲା ଏଇ ସ୍କୁଲରେ ପାଠ ପଢ଼ିବାକୁ। ସେତେବେଳେ ମାଷ୍ଟର ଦେଖା ସାକ୍ଷାତ ନାହିଁ, ଆମେ ଭାବିଲୁ ଇଏ ନୂଆ ମାଷ୍ଟର ଆସିଛି, ଆରେ ଭାଇ ପରେ ଜାଣିଲା ବେଳକୁ ଇଏ ଭଡ଼ାଟିଆ, ଅସଲ ମାଷ୍ଟର ତା ଘରେ ରହି ଚାଷବାସ କରୁଛି, ଦୋକାନ କରୁଛି, ରାଜନୀତି କରୁଛି, ସେଇଥିପାଇଁ ଯେଉଁ ପାଲା ଲାଗିଛି ସେସବୁ ଦେଖିଲା ବେଳକୁ ପୁଣି ସେଇ ରହିଲା ସ୍କୁଲରେ, କୁଆଡ଼େ ଉପରେ ପୁଳାଏ ଟଙ୍କା ଠେଲିଦେଲା। ଶଳା ନେତା ତ ଟଙ୍କା ଦେଇ ରଖୁଛନ୍ତି, ତାଙ୍କର କ୍ଷତି କ'ଣ, ଆମ ପିଲାମାନେ ସିନା ମୂର୍ଖ ହେଉଛନ୍ତି। ସ୍କୁଲ ଘର ପୁଣି 2 ବର୍ଷ ହେଲାଣି ଛପର ହେଇନି, ବର୍ଷା ପବନରେ ଛାତରେ ଛଣ ବିଡ଼ାଏ ନାହିଁ, କାନ୍ଥ ଉପରେ ବର୍ଷା ହୋଇ ସେ ଅଧେ ଛାଡ଼ିଗଲାଣି, ରୁଅ ବତା ସବୁ ପୋକରା ହେଲାଣି, ଯେଉଁ ଟଙ୍କା ଆସୁଛି ସବୁ ନେତା ଚଳୁ କରିଦେଉଛନ୍ତି, ଆମ କଥା କିଏ ଶୁଣୁଛି ନା, ଏସବୁ ଆଖିକି ଦେଖାଯାଉଛି। ଭୁଜ ଭାଇଙ୍କ କଣ୍ଠରେ ଭରି ଯାଇଥିଲା
ग्लानि जनित असहायता। आखि आगरे घटी जाइथिबा घर दुर्घटना को से नीरवरे देखि जाउछंती, अथच किछि करिवार सामर्थ्य नाही। ताहाई बोधे मास्टर प्रति ओ गाँववालांक प्रति एते घृणार कारण। स्कूल आड़क चाहि देखिली पिलामने दौड़ा दौड़ी करी खेलुछंती, बगीचा भितरे बौल गछरे चढ़ी गीत बोलुछंती। एते कही हनुमान लंका को चलेला, लंकारे पसिण सबू छारखार कला दिनाधिन ताक दिनाधिन। कहु कहु पिलाटी भांगी फोपाड़ी देउथला बौल गछर केटा डाळ। दूर रे ठिया होई केटा पिला ता ऊपर को फोपाड़ुथले टेका। केहि केहि बा खेलुथले बिच्छु गुली। झियो माने कट खेली छोट छोट पत्थर को ऊपर को पकाई धरुथंती पापुली रे। ए स्कूल रो जेउ दशा गांटार भी से दशा। तुम्हें सब पाठ साठ पढ़ी बाहर रहिल, आउ केटा अधा पाठुआ राजनीति करबा नारे गां को मंथुचंती। सब अन्याय अत्याचार तांकर द्वारा हेउची। झियो बंकर इज्जत रहुनी, चारियाडे नाना कथा प्रकट हेउची। बाप अजा घर करछंती बोली एई डीह माटी रे मुह माड़ी पड़ीछु, नहले जेउ लाज। सुनु सुनु मनटा केमिति भाराक्रांत होइगला। भुजबाई को कंठ तो प्राय थरुथिला असहायतारे, केउठिकु जिबार उपाय नाही बोली जेपरि पड़ी रहिछंती एठी से। अथच जीवन रे शांति नाही, स्थिरता नाही, निश्चिंतता भी नाही। केमिति एक स्वार्थपरतार विषाक्त वायुमंडल जेपरि एई निरीह मानिस मानकु करि पकाउछि हताश। तथा कथित राजनीतिर हीन खेल कसरत आंकरी उपरे झड़ भली बही जाउछि। केटा बाजिला प्रसंगहीन भावे भुजबाई उद्वेग भरा कंठरे मते हठात पचारले। बारटा बाजिबाकु जाउछि, मु उत्तर देलि बारटा। हे देख से बाना मास्टर एबे साइकिल रे आसुछि, रास्ता को मु चाहिली। जेउ मास्टर तुम पिलांकु पाठ पढ़ाउछि ताकु तुम एमती खराब भाषारे गाली काई देउछ? चिड़ी जाय से कहिले से सळा को गाली देबि नै, आउ कोन पूजिबि? पाठ पढ़ाउछि ना घोड़ा डिंब पढ़ाउछि, सळा घरे घरे कजिया लगाउछि, प्रेम लीला लगेछि, पिलांकु मूर्ख करुछि। पुणि चांदा भेदारु गोटिए पैसा गरीब गुरबा किए न देइ पारले पिलांकु गोबरवाड़िया करुछि। तमे त कहुछ मु खराब कथा कहुछि, टिके थय धर। वर्तमान आसी पहुँचिला, दीटा पिलांकु बजार पठेइबो सौदा पई, आउ काहाकु पठेइबो पानी आनिबा पई। गुडाकुरे बाबू दांत घसिबे। ता छलरे भुजभाई विचित्र मुखभंगी करी कहि जाउथिले, मु अनुभव करथली किथे अभिजोग तांकर भरी रहिछि मास्टर को विरुद्ध रे। केते दुखद आवेग को निज भीतर चापी रखि जंती से। मते लागुथिला आजिकालिर ई एक अद्भुत अवस्था, जे जेउठी अछंती तांकर अन्य विरुद्ध रे अछि तीव्र अभिजोग, अथच केही काकु बुझिवार सामान्य चेष्टा भी करुनाहंती। कहिला बेले कहि चलछंती निजर सुविधा असुविधा सब कथा को आखि बुझि दे। भुजबाई सेमति जने निरीह मनुष्य, आधुनिक सभ्यतार मिश्रित रंगर रक्त अजाणतरे बहुचि धमनीरे तांकर। तुमे केबे मास्टर को किछि कहिछ ए संक्रांतरे बा बुझिबाक चेष्टा करछ तांको? मु पचारली। गंभीर होइ से कहिले, तुमे तो जाउछ स्कूल को जाओ, देख केते रकमर कथा से तुमको कहिबो, तुम पार्टी खोलिले तार आउ बंद हबनी कहानी। भुजबाई नीरव होइगले। निजकु एक का पुरुषर अंतर्द्वंद्वरे मु ठिया कराइथिले प्रतिमूर्ति भळि। खुशीरे पिला दुइटी बोधवे दौड़ीबा रे निज भीतर प्रतिद्वंदिता करथले। ब्याग भीतर संभवत बोतल टी पुराई पिलाटी दौड़ दौड़ तार प्यांट फाटिगला। ठिया हो जाई प्यांट रे गंठी पकाउ पकाउ तार प्रतिद्वंदी को पाटी करी कहिला, मते छाड़ दे जाऊ छु, मु सार को कहि देबी। आग पिलाटी ठिया हो गेला ताको अपेक्षा करी। भुजभाई कहिले, हेई मास्टर पिलांकु पठेलेनी बजार को। पिला दुइटंकु मु डाकिली, धीरे आसी सामनारे ठिया होई केमती एक प्रकार भय ओ उत्सुकतारे मो मुहंकु चाहिले। कुआड़े जाउछ? मु पचारली। बजार को, सार पठेले। सार कोन करुछंती? गुडाकुरे दांत घसुछंती। काहेकि बजार को जाउछ? ब्याग भितर कागज खंडे बाहर करी पिलाटी मो हाथ को बढ़े दे कहला, सौदा आनिबाकु एथरे लिखि देइछंती। हर डाली 1 केजी, सोरिष तेल 250 ग्राम, डिया 5टा, फाळ 50 ग्राम, बीड़ी 2 कठा, लंका 25 ग्राम, एमती किछि सौदा। पुणि सार कहिछंती खबर कागज आनिबाकु। प्रथम पिलाटी कहिला, सबुदिन तो खबर कागज आनंती सार। अन्य जनक गर्वरे कहुथिला बेले जणा पड़ुथिला सार को संपर्क रे से जेपरि अधिक जानिछि। तम ना कोन? बाबुली। मो ना ताना गिरिया। केउँ श्रेणी पढ़ुच? तृतीय श्रेणी रे। से फेल होई पड़ुछ आम सांगरे ए वर्ष। बाबुली उत्तर देला, सार तुमको कौन पढ़ाती? सार तो खाली कहती पढ़ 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 न पढ़िले बाड़ती। गिरिया अभिजोग भरा कंठरे कहिला बेले बाबुली प्रतिवाद कला, सार अंक कर दियंती नहीं, आउ तू केमती कहुछ किछ पढ़ाती नहीं बोली? केउ दिन केमती कर दियंती ना? गिरिया ताको जेपर चार्ज कला। हठात बाबुली धमक देखाई कहिला, हौ तू सार पढ़ाती नहीं बोली कहुछु, रह
ମୁଁ ସାର୍ଙ୍କୁ କହିଦେବି। ସେ ପରା ଆମକୁ ମନା କରିଥିଲେ, ଯିଏ ପଚାରିବ କହିବ ସାର୍ ସବୁ ପଢ଼ାନ୍ତି ବୋଲି। ମୁଁ କାହିଁକି ମିଛ କହିବି, ମୋତେ ମାଇଲେ ନା ଆଉ ସ୍କୁଲକୁ ଆସିବି ନାହିଁ, ଗିରିଆ ଯେପରି ଧମକ ଦେଲା। ତାପରେ ବାବୁଲି କହିଲା, ଆମେ ଯାଉଛୁ, ଡେରି ହେଲେ ସାର୍ ପୁଣି ମାରିବେ। ଚାଲିଗଲେ ସେମାନେ ଦୌଡ଼ି ଦୌଡ଼ି। ଅନ୍ଧ ଆବେଗରେ ମୁଁ ପହଞ୍ଚି ଯାଇଥିଲି ସେଦିନ ସ୍କୁଲରେ। ପ୍ରାୟ 30-15 ଫୁଟର ସେହି ଅର୍ଦ୍ଧନଗ୍ନ ଘରଟି ବାହାରକୁ ଦେଖାଯାଉଥିଲା ଏକ ପରିତ୍ୟକ୍ତ ଗୋଶାଳା ଭଳି। ବାରଣ୍ଡାଟା ଖାଲ ଢିପ, ବର୍ଷାର ଛିଟକା ପାଣିରେ ସ୍କୁଲର କାନ୍ଥ ପୁଣି ଦନ୍ତୁରିତ ଭଗ୍ନ, ଚାଳରେ କାମ୍ଭା ଛପର, ପାହାଚ କଡ଼ରେ ମରି ମରି ପତ୍ର ନଥିବା କେଇଟା ଘାସ ଫୁଲ ଗଛ ସୂଚାଇ ଦେଉଛି ଭିତର ବାହାରର ଜୀବନହୀନତା, ଦୟନୀୟତା ଅନୁଷ୍ଠାନଟିର। କାନ୍ଥରେ ପୁଣି ଲେଖାଯାଇଛି ସ୍ପଷ୍ଟ ଭାବେ ପୁରୁଷ ସ୍ତ୍ରୀର ଯୌନାଙ୍ଗର ନାମ ଗାଉଁଲି ଭାଷାରେ, ଯୁକ୍ତ ଚିହ୍ନ ମିଳାଇ ଦେଉଛି ରମାଯୁକ୍ତ କୈଳାସ। ଲଜ୍ଜାରେ ପଶିଗଲି ଘର ଭିତରକୁ। 7-8ଟା ପିଲା ନିଜ ନିଜ ଭିତରେ ପୃଥିବୀରେ ସ୍ୱାଧୀନ ଭାବରେ କରୁଛନ୍ତି ବିଚରଣ। ଖୋଲା ହୋଇ ପଡ଼ିଛି ବହିଶିଲଟ, କିଏ ସାଧନ ଖେଳୁଛି ତ କିଏ ଛକିଶୁନ। ହଠାତ୍ ମୋର ଉପସ୍ଥିତି ପିଲାମାନଙ୍କ ଭିତରେ ଖେଳେଇ ଦେଲା ଏକ ଚମକ। ଅବାଞ୍ଛିତ ଏହି ପୁରୁଷଟିକୁ ସେମାନେ ପ୍ରଶ୍ନ କରା ଆଖିରେ ଚାହିଁଲେ। ବଟମାଷ୍ଟର ଏକ ଅଶ୍ଳୀଳ ଭଙ୍ଗୀରେ ନିଜର ଲୁଗାପଟା ଜଙ୍ଘ ପର୍ଯ୍ୟନ୍ତ ଟେକି ନେଇ ଗୋଡ଼ ଦୁଇଟିକୁ ଟେବୁଲ ଉପରେ ଥୋଇ ଆଉଜି ପଡ଼ିଛନ୍ତି ଗୋଟାଏ ହାତ ନଥିବା ଚେୟାରଟିରେ। ପଛର ବାଡ଼ା ଉପରେ ଯତ୍ନରେ ରଖାଯାଇଥିବା ମୁଣ୍ଡଟି ଅବଲୀଳା କ୍ରମେ ଚାହିଁଛି ଛାତ ଉପରକୁ। ଦେହର ସାର୍ଟ ଗଞ୍ଜି ଯାଇ ଝୁଲୁଛି କାନ୍ଥର ଗୋଟାଏ କଣ୍ଟାରେ। ଉର୍ଦ୍ଧ୍ୱମୁଖୀ ଏହି ନିର୍ବିକାର ପୁରୁଷଟିକୁ ଦେଖି ମୋର ମନେ ହେଲା, ଯେପରି ଏହି ଧୂଳି ଧୂସରିତ ପୃଥିବୀର ପାର୍ଥିବ ମାୟାଠାରୁ ଦାୟିତ୍ୱଠାରୁ ସେ ଢେର ଉଚ୍ଚରେ। ଜୀବନରେ ଆସକ୍ତି ନାହିଁ, ଲଜ୍ଜା ନାହିଁ, କାମନା ନାହିଁ, ଖାଲି ଦୁଇଟା କାଚର ଆଖି ଭଳି ଯାହା କେବଳ ଦେଖୁଛି ଅଥଚ ଆଣିପାରୁନି ଭାବାନ୍ତର, ଘଟୋତ୍କଚର ମୁଣ୍ଡ ଭଳି ଯାହା କେବଳ ନୀରବ ଦ୍ରଷ୍ଟା। ମୁଁ କହିଲି, ନମସ୍କାର ସାର୍। ବଟମାଷ୍ଟର ହଠାତ୍ ଠିଆ ହୋଇଗଲେ ଅପ୍ରସ୍ତୁତ ଭାବେ, କିଙ୍କର୍ତ୍ତବ୍ୟ ବିମୂଢ଼ ଭାବେ ମୋତେ ଚାହିଁ ଯେପରି ପଥର ପାଲଟିଗଲେ। ନମସ୍କାର, ମୁଁ କହିଲି। ମରିଯାଇଥିବା ସେହି ମୁହୂର୍ତ୍ତର ମାଷ୍ଟର ତଥାପି କିଛି କହିପାରିଲେ ନାହିଁ। ସହଜ କରିଦେବାକୁ ମୁଁ କହିଲି, ପୋଷାକ ପିନ୍ଧି ଦିଅନ୍ତୁ ସାର୍। ସ୍କୁଲର ଘରଟି ଯେ ଏକ ଅଦ୍ଭୁତ ଭାବରେ ସଜ୍ଜିତ ତାହା ବି ଥିଲା ମୋର କଳ୍ପନାର ବାହାରେ। ଗୋଟାଏ କଣରେ ଜମା ହୋଇଛି ଘର ଛପର ପାଇଁ କିଛି ଧଳା ଛଣ ଓ କେଇଟା ବତା, ତା ପାଖରେ ପଡ଼ିଛି କେଇଟା ଚିରି ଯାଇଥିବା ପରିତ୍ୟକ୍ତ ପିଲାଙ୍କ ଆସନ, ଦୁଇଟା ଟିଣ, ଗୋଟାଏ ମାଠିଆ, ଦୁଇଟା ହାଣ୍ଡି ପାଖକୁ ଗୋଟାଏ ଇଟାର ଶିଖା ଥିବା ଚୁଲି, ଚୁଲିରେ ପାଉଁଶ, ଉପରେ ଥୁଆ ହୋଇଛି ଅଧାପୋଡ଼ା କେଇଖଣ୍ଡ କାଠ, ଯାହା ସୃଷ୍ଟି କରୁଥିଲା ଏକ ଶ୍ମଶାନର ଦୃଶ୍ୟ ଓ ଯେପରି ଲାଗି ରହିଛି ଏଠି ସେଥିପାଇଁ ପ୍ରସ୍ତୁତି। ଅନ୍ୟ କୋଣରେ କାଠର ଫ୍ରେମ୍ରେ ବ୍ଲାକ୍ବୋର୍ଡ଼, କେଉଁଦିନ କରିଥିବା ହରଣଟି ତଥାପି ଅମଳିନ ଭାବେ ଦେଖାଇ ଦେଉଛି ମାଷ୍ଟରଙ୍କର ଜ୍ଞାନ। ସାର୍ଟ ଗଳେଇ ଦେଇ ଦୟନୀୟ ଭାବରେ ମାଷ୍ଟର ମୁଆଡ଼େ ଚାହିଁଲେ। ମଇଳା ଝାଳ ଭିଜା ସାର୍ଟଟା ତାଙ୍କର ଦାଢ଼ି ନଥିବା ମୁହଁ ସହ ଦେଖାଯାଉଥିଲା ଖୁବ୍ କରୁଣ। ନିଜକୁ ପ୍ରସ୍ତୁତ କରି ସେ ମୋତେ ଚାହିଁ ଅଦ୍ଭୁତ ଭାବରେ ଏଭଳି ଏକ ପରିସ୍ଥିତିରେ ହସି ଉଠି କହିଲେ, କେମିତି ଆଜ୍ଞା, ଆପଣ ଇଆଡ଼େ ଆସିଲେ? ମୋ ପାଖରେ କାମ ଥିଲେ ତ ମୋତେ ଖବର ପଠାଇଥିଲେ, ମୁଁ ଯାଇଥାନ୍ତି ଆପଣଙ୍କ ପାଖକୁ। ଅଦ୍ଭୁତ ଏହି ପ୍ରଶ୍ନ, ପୁଣି ମୋ ପ୍ରତି ସମ୍ମାନବୋଧର ସେ ଯେପରି ବିନୀତ ଭାବେ କହୁଥିଲେ, ମନେ ହେଉଥିଲା ଆଶ୍ଚର୍ଯ୍ୟଜନକ ଭାବେ ସମସ୍ତ ସମସ୍ୟାକୁ ସମାଧାନ କରିବାର ବା ସମ୍ମୁଖୀନ ହେବାର ଦକ୍ଷତା ତାଙ୍କର ଭରି ରହିଛି। ଈଶ୍ୱର ଲମ୍ବାକାର ସେଇ ମଳିନ ମୁହଁଟିରେ ଆଖି ଦୁଇଟା ଯେମିତି ଧୀରେ ଧୀରେ ଶକ୍ତି ସଂଗ୍ରହ କରି ଉଜ୍ଜଳ ହୋଇ ଉଠୁଥିଲା। ମୋର ନିରବତା ଦେଖି ସେ କହିଲେ, ବସନ୍ତୁ ଆଜ୍ଞା, ବହୁତ ଦିନ ପରେ ଆସିଛନ୍ତି, ଦେଖିଯାଆନ୍ତୁ ସ୍କୁଲ, ବୁଝିଯାଆନ୍ତୁ ଏହି ସ୍କୁଲର ସମସ୍ୟା। ମୁଁ ବୋଲି ଆଜ୍ଞା ଏଠି ପଡ଼ିଛି, ଦେଖନ୍ତୁ ଘରକୁ, ସବୁଦିନ ଚେୟାରମ୍ୟାନ୍ଙ୍କୁ ପିଲାଙ୍କୁ ମୁରବୀଙ୍କୁ ମୁଁ କହୁଛି, ପୁଣି ବର୍ଷା ଦିନ ଆସିଯାଉଛି, ଘରଟି ଛପର କରିଦିଅ, ମୁଁ ପଛେ ମୋ ଦରମାରୁ 10-20 ଟଙ୍କା ଦେଉଛି, କାମଟା ହେଇଯାଉ। ମାତ୍ର ସେମାନେ କହୁଛନ୍ତି ମୁଁ ପୂର୍ଣ୍ଣ ରୂପେ ହାତରୁ ପଇସା ଖର୍ଚ୍ଚ କରି ଘର ମରାମତି ଓ ଛପର କରେ, କେତେ ଟଙ୍କା ଆଜ୍ଞା ମୋର ଦରମା, ତା କଲେ ପିଲାପିଲେ ମୋର ଭାସିଯିବିନି, ତା କ'ଣ ସମ୍ଭବ ହେବ? ପ୍ରଶ୍ନ ପଚାରି ସେ ମୋ ମୁହଁକୁ ଚାହିଁଲେ। ଆଜ୍ଞା କ'ଣ କହିବେ ଆପଣଙ୍କୁ, ଆପଣ ତ କେବେ କେବେ ଗାଁକୁ ଆସନ୍ତି, ଏ ଗାଁରେ ଯେଉଁ ରାଜନୀତି ନା, ଆଜି କିଏ ଆସି ଗାଳି ଦେଇ ଗଲାଣି ତ, କାଲି କିଏ ବାଡ଼େଇବାକୁ ଧମକ ଦେଲାଣି, ପୁଣି କିଏ ବଦଳି କରିବାକୁ ଧମକ ଦେଲାଣି। ମୁଁ ଯେମିତି ଗାଁଟା ଯାକର ମାଇପ, ମାନ ସମ୍ମାନ ମୋର ଟିକିଏ ନାହିଁ, ଯେତେ ଉପରେ କହିଲି ମୋତେ ବଦଳି କରିଦିଅ, ସେମାନେ ବି ଚାହୁଁଛନ୍ତି ଟଙ୍କା, ମୁଁ ଏବେ କରିବି କ'ଣ, କେତେ କାହାକୁ ଟଙ୍କା ଦେବି? ଦରମା ଗଣ୍ଡାକ ପୁଣି କେବେ ମିଳିବ ଠିକ୍ ନାହିଁ, ଯେଉଁଦିନ ମିଳିବ ସକାଳୁ ଯାଇ ଠିଆ ହୋଇଥାଏ, ରାତି ଯାଏ ଅକ୍ଷୟ ଅପିଆରେ, ସେଠି ପୁଣି ନାନା ଚାନ୍ଦା ସାହାଯ୍ୟ, ରେକର୍ଡ ପ୍ଲେୟାର ଭଳି ମାଷ୍ଟର କହିଯାଉଥିଲେ। ମୁଁ ଅନୁଭବ କରୁଥିଲି ଅପରାଧ ବୋଧରେ ମୁହ୍ୟମାନ ଏହି ମଣିଷଟି ନିଜର ଦୁର୍ବଳତାକୁ ଲୁଚାଇବା ଲାଗି ପାଲଟି ଯାଇଛି କେତେ ମୁଖର। ମୁହଁ ଖୋଲି ପଚାରିଲି,
ମାଷ୍ଟରେ ଏ ସମସ୍ୟା ସତ୍ତ୍ୱେ ତ ଆପଣଙ୍କର ଦାୟିତ୍ୱ ଅଛି, ପୁଣି ଏ ପିଲାଙ୍କ ପ୍ରତି ଆପଣଙ୍କର ସମସ୍ତ ଏ ସାମୟିକ ଆତ୍ମଗ୍ଲାନୀ ଅସହାୟତା ହୁଏତ ଦୂର ହୋଇଯିବ। ମାତ୍ର ଯେଉଁ ଛୋଟ ଛୋଟ ଶିଶୁକୁ ଆପଣ ମଣିଷ କରିବାର ଗୁରୁଭାର ନେଇ ଆଜି ତାଙ୍କୁ ଖଞ୍ଜ ବିକଳାଙ୍ଗ କରି ଚାଲିଛନ୍ତି, ସେ କ୍ଷତି ସମସ୍ତ ଜୀବନ ବିନିମୟରେ ପୂରଣ ହେବନି। ତାରି ପାଇଁ ଆମେ ତୁମେ ଏ ଜାତି ଏ ଦେଶକୁ ଦିନେ ଦାମ ଦେବାକୁ ପଡ଼ିବ। ନିଜର ଅନ୍ଧ ସ୍ୱାର୍ଥପରତାରେ ଆପଣ ଯେଉଁ ପୁଷ୍ପ କଳିଗୁଡ଼ିକୁ ରୁଗ୍ଣ କରି ପକାଉଛନ୍ତି, ସେଥିପାଇଁ କିଏ ଆପଣଙ୍କୁ କ୍ଷମା କରିବ? କିଏ ଆପଣ ଏ ଶିଶୁମାନଙ୍କୁ ହତ୍ୟା କରୁଛନ୍ତି, ଅନ୍ଧକୂପର ହତ୍ୟା। ହଠାତ୍ ମାଷ୍ଟର ମୋ କଥା ଶୁଣି କଠୋର କଣ୍ଠରେ ପିଲାମାନଙ୍କୁ ଚାହିଁ ଚିତ୍କାର କରି ଧମକ ଦେଲେ, ପଢୁଛ ନା ଇଆଡ଼କୁ ଅନେଇଛ? ମିଳିତ ସ୍ୱର ଶୁଭିଲା, ରବର ରଥ ଘର ଏକ କେ ଏକ ତିନି ଦୁଣେ ଛ। ବାହ ବା ବା, କେମିତି ମଜା, ଭାଲୁ ନାଚ କରେ ବଜାଇ ବାଜା। ପିଲାମାନଙ୍କର ସମ୍ମିଳିତ ସ୍ୱର ମନେ ହେଉଥିଲା ଯେପରି ତାଙ୍କର ବିକଳ ଆର୍ତ୍ତନାଦ ଭଳି, ବଞ୍ଚାଓ ଆମକୁ। ସେଇ କରୁଣ ହୃଦୟ ବିଦାରକ ଦୃଶ୍ୟ ଭିତରେ ଝଲସି ଉଠୁଥିଲା ଆଉ ଏକ ଜାଲିଆନାୱାଲାବାଗ। ସେତେବେଳକୁ ବାବୁଲି ଓ ଗିରିଆ ସୌଦାଣୀ ଆସି ପହଞ୍ଚି ସାରିଥିଲେ। ବାବୁଲି ମୋତେ ଦେଖି ମାଷ୍ଟରଙ୍କୁ କହିଲା, ସାର୍, ଗିରିଆ ଆଙ୍କୁ କହିଛି ତମେ ଆମକୁ ପଢ଼ାଉ ନାହିଁ ବୋଲି। ଭୟାତୁର ଭାବେ ପ୍ରତିବାଦହୀନ ଆଖିରେ ଗିରିଆ ଚାହିଁଥିଲା ମାଷ୍ଟରଙ୍କୁ। ଫେରିଲା ବେଳେ ମାଷ୍ଟରଙ୍କୁ ମୁଁ କହିଥିଲି, ଭବିଷ୍ୟତକୁ ବିକଳାଙ୍ଗ କରି କେଉଁ ଜାତି କେଉଁ ଦେଶ କେଉଁ ବ୍ୟକ୍ତି କେବେ ବି ସହଜରେ ବଞ୍ଚିପାରେ ନାହିଁ। ଏହାଦ୍ୱାରା ଆମେ କେବଳ ଆତ୍ମହତ୍ୟା ହିଁ କରିଚାଲିଛେ। ଆମେ କ'ଣ କରିବୁ ଆଜ୍ଞା? କିଏ ଶୁଣୁଛି ଆମ କଥା? ହେ ଦେଖୁନାହାନ୍ତି, ଏଠି ତିନିଟା ଶ୍ରେଣୀ, ମୁଁ ଗୋଟିଏ ମାଷ୍ଟର, ଆଙ୍କୁ ପଢ଼େଇବି କେମିତି? ଏକ ନମ୍ପୁସକ ଗ୍ଲାନିରେ ଫେରିଆସିଲି ମୁଁ।